ଶୁଭ ସକାଳ, ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନେ। ଦେଖ, ପୂର୍ବ କ୍ଲାସ୍ରେ ତୁମକୁ କ'ଣ କରିଥିଲି? ପୁରୁଣା ପାଠର ଆଲୋଚନାରେ ବୈଦିକ ଗଣିତରେ କ'ଣ କରିଥିଲି? ନିଖିଳ ବିଧିରେ ହରଣ କରିଦେଇଥିଲି। ଏକ ନମ୍ବର ନା ଦୁଇ ନମ୍ବର କ ଖ କରିଦେଇଥିଲି, ଦୁଇ ଖଣ୍ଡ କରିଥିଲି ଆଉ ଚାରି ଖଣ୍ଡ ଦେଇଥିଲି କରିବା ପାଇଁ। ସେ ଚାରି ଖଣ୍ଡ ଭିତରୁ ତୁମର ଅଛି କିଛି। ପୁଣି ଦେଖ, ଆମର ଯେଉଁ ନଅ କରିଥିଲେ, ଗୋଟେ ଧର ପ୍ରଥମେ 135 ହରଣ 9 କରିଥିଲେ, ସେଠି କ'ଣ ଅଛି? ଆଧାର ଠାରୁ କମ୍ ଅଛି। ଆଧାର ଠାରୁ କମ୍ ଅଛି ଯେଉଁଟା, ଏମିତି କ'ଣ କରାଯାଇଥିଲା କରିଥିବ। ତାପରେ ଦେଖ, ମୁଁ ସେ ଆଧାର ଠାରୁ କମ୍ ଗୋଟେ କରିଦେବି, ଆଧାର ଠାରୁ ବେଶୀର ଗୋଟେ କରିଦେବି। ଏ ବେଶୀଟା ତୁମେ ଜାଣିନଥିବ, ସେ ବେଶୀଟା ତୁମକୁ କରିଦେବି। ପଞ୍ଚମରେ ବି ପଢ଼ିଛ, ତଥାପି ମୁଁ ଆଉ ଥରେ କରିଦେବି, ଜାଣିପାରିବ କ'ଣ କେମିତି କ'ଣ ହେଉଛି। ଏଇଟା ଆଗରେ ପ୍ରଥମେ ଦେଖିଦେବା, ଆଧାର ଠାରୁ କମ୍ ଯେଉଁଟା ଅଛି। ଦେଖିବା ମନେ ଅଛି ନା ଭୁଲିଗଲାଣି। 205 ହରଣ କରାଯାଇଥିଲା କେତେ? 9। କହିଥିଲି, ଆଧାରରେ ଯେତେଟା ଅଙ୍କ ଥିବ ସେତିକି ଅଙ୍କ ଛାଡ଼ିକି ଡାହାଣ ପଟରୁ ଗାର ଦେବା ଆମେ। ଏଠି ଗାର ଦେଇଦେଲେ। ଦେଇଦେଲା ପରେ କେତେ ହେଲା? ତାପରେ କରିଦେବା, ଆଧାର ଠାରୁ କେତେ କମ୍ ଅଛି? ଧର 10ରୁ 9 ଗଲା କେତେ? ଏକ। ଏକକୁ ରହିଲା। ତାପରେ ପ୍ରଥମ ସଂଖ୍ୟାଟା କହିଥିଲି ଓହ୍ଲେଇ ଦେବା, ଦୁଇ କି ଦୁଇ ଓହ୍ଲେଇ ଦେଲେ। ତାପରେ ଏଇଟାକୁ ଏଇଟା ଗୁଣିବା, କେତେ ଦେଖ। ତାପରେ ଏକ ଗୁଣନ ଦୁଇ କରିଦେଲେ କେତେ? ଏକ ଦୁଣେ ଦୁଇ, ଏଇଠି ରହିଲା। ରହିଲା ପରେ ତାପରେ ଏଇ ଦୁଇଟା ମିଶେଇବା, ଶୂନ ମିଶାଣ ଦୁଇ କେତେ? ସେଇ ଦୁଇ। ତାପରେ ପୁଣି ଏଇଟାକୁ ଏଇଟା ଗୁଣିବା। ଏଇଟା ଗୋଟେ ପ୍ରଥମ ସଂଖ୍ୟାଟା ସବୁବେଳେ ମନେ ରଖିବ, ଓହ୍ଲେଇ ଦେବା। ତାପରେ ଏଇ ସଂଖ୍ୟାଟାର ଏଇ ସଂଖ୍ୟାଟା ଏଇଠି ଗୁଣିବା, ତା ପାଖରେ ପୁଣି ଯାହା ବାହାରିବ ଗୁଣିବା, ତା ପାଖରେ, ତା ପାଖ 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 ସେମିତି ଚାଲିବ। ତାହେଲେ ଏକ ଦୁଣେ ଦୁଇ, ଏ ଦୁଇ ମିଶାଣ ଶୂନ କେତେ ହେଲା? ସେଇ ଦୁଇ। ତାହେଲେ ଏକ ଦୁଣେ ଦୁଇ। ପୁଣି ଏଇଠି ମିଶିବ କେତେ? ଏକ ଗୁଣନ ଦୁଇ, ଏଇ ଦୁଇଟା, ଏଇ ଏକ, ଏଇ ଦୁଇ, କେତେ ହେଲା? ଦୁଇ। ପୁଣି ଏଇ ଦୁଇଟା ମିଶିବ, ସବୁଗୁଡ଼ା ମିଶି ମିଶି ଚାଲିବ। ତାହେଲେ ପାଞ୍ଚ ଦୁଇ କେତେ? ସାତ। ଏତିକି ବାହାରି ପଡ଼ିଲା। ଯଦି ଏଇଟା ସାତ ନ ହେଇକି 11 କି 12 ହେଇଥାନ୍ତା, ତାହେଲେ ଆଉଥରେ ପଡ଼ିଥାନ୍ତା। 9 ଠାରୁ ବଡ଼ ହେଇଥିଲେ ପଡ଼ିଥାନ୍ତା। 9 ଠାରୁ କମ୍ ହେଇଗଲା, ତାହେଲେ ଏଇଟା ଭାଗ ଫଳ ବାହାରି ପଡ଼ିଲା, ଏଇଟା ଭାଗ ଶେଷ ବାହାରି ପଡ଼ିଲା। ଏଇଟା ଦେଖିବା କେମିତି ଠିକ୍ ଅଛି କି ନାହିଁ। ଆମେ କ'ଣ କହିଥିଲି? ଭାଜ୍ୟ ସୂତ୍ର କ'ଣ? ଭାଜ୍ୟଟା କେତେ ବାହାରିଛି କେମିତି ଜାଣିବା? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। ଦେଖ, ଆମେ ତ କ'ଣ ଏଇ 9 ଗୁଣନ 22 ମିଶାଣ ସାତ କରିବା। 9 ଗୁଣନ 22 ସବୁ କହିଦେଖ, ଆମେ ଆଗ ଦେଖିଦେବା। ଧର 9 ଦୁଣେ 18, 18 ମାନେ କେତେ? ଆଠ ରହୁଛି। ଆଠ ଆଉ ଇଏ ସାତ ମିଶାଣ ମିଶାଇ ଦେଲା ସାତ। ଏକ କଙ୍କ ରହୁଛି ଆଠ, ସାତ, ଆଠ ସାତ କେତେ? 15। ତାହେଲେ ଏଇଠି ଏକ କଙ୍କର 15 ଅଛି, ଜାଣିପାରିଲେ ଏଇଟା ଠିକ୍ ଅଛି। ତାପରେ ଦେଖ, ଏଟା ଥିଲା କ'ଣ? ଆଧାର ଠାରୁ କମ୍ ସଂଖ୍ୟା ମାନେ 9, 10 ଆଧାରରୁ କମ୍। 10 ଆଧାରରୁ ଅଧିକ ଥିଲେ କ'ଣ ହୁଏ ଦେଖ। ଧର 318 ହରଣ କେତେ? 11। ଏଇଟା 11, ଏକ ଅଧିକ ଅଛି। ସେଇଭଳିଆ ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ିକି ଆରମ୍ଭ କରିଦେବା, ମୁଁ ଯାହା କହିଛି। କଲା ପରେ ଆମେ ଯେଉଁ ଶୁଣ, କ'ଣ କରନ୍ତି? ଆଧାର ଗୁଣନରେ କ'ଣ କରନ୍ତି? ଆଧାର ଠାରୁ କମ୍ ହେଲେ କ'ଣ କରନ୍ତି? ରେଖାଙ୍କ ଦିଅନ୍ତି। କିନ୍ତୁ ଆଧାର ଠାରୁ ଅଧିକ ହେଲେ କ'ଣ ଦିଅନ୍ତି? ଧନାଙ୍କ ରୁହେ। ସେଟାର ରେଖାଙ୍କ ଦିଆଯାଏନି, ଅଧିକ ହେଲେ ଦିଆଯାଏନି, କିନ୍ତୁ କମ୍ ହେଲେ ଦିଆଯାଏ। ଏଟାରେ କିନ୍ତୁ ଉଲ୍ଟା, ଏଟାରେ ଅଧିକ ହେଲେ ଆମେ ରେଖାଙ୍କରେ ଦେବା। ତାହେଲେ ଏଟାରେ ଅଧିକ ଅଛି, ଏକର ରେଖାଙ୍କ ଦେଇଦେଲି। ଯେମିତି ନର୍ମାଲ କହିଥିଲି ସେମିତି ପୁଣି କରିବା। ତିନି କି ତିନି ଓହ୍ଲେଇ ଦେଲେ ହେଲା। ତାପରେ ଏକ ଗୁଣନ ତିନି, ଏକ ରେଖାଙ୍କ ଗୁଣନ ତିନି କେତେ ହେବ? ଗୋଟେ ରେଖାଙ୍କ ଥିବ ମାନେ ଗୁଣିଯିବ। ଏକ ତିନି ତିନି, ରେଖାଙ୍କ ରହିବ। ଏଣୁ ଆଇଲା କେଉଁଟା? ଏଇଠି ଆଇଲା ତିନିର ରେଖାଙ୍କ। ତାପରେ ଏଇ ଦୁଇଟା ମିଶେଇବା, ଏକ ମିଶାଣ ତିନିର ରେଖାଙ୍କ। ତାହେଲେ ମୁଁ କ'ଣ କହିଛି? ଦୁଇଟା ଯାକ ମିଶାଣ ହେବ ମାନେ ଗୋଟେ ରେଖାଙ୍କ ଥିବ, ଫେଡ଼ିଦେବା। ଦେଖିବ, ଦୁଇଟା ମିଶାଣ କାର୍ଯ୍ୟ ବେଳେ ଯେକୌଣସି ଦୁଇଟା ଭିତରୁ ଗୋଟେର ଥିବ ମାନେ ରେଖାଙ୍କ, ଆମେ ଫେଡ଼ିଦେବା। ହେଲା, ତାହେଲେ ତିନିରୁ ଏକ ପଳେଇଲା କେତେ? ଦୁଇ। ଦୁଇ ପଳେଇଲା ପରେ ତାପରେ ଦେଖିବା କ'ଣ, ବଡ଼ ସଂଖ୍ୟାରେ କେଉଁ ଚିହ୍ନ ଅଛି? ଏଇ ଦୁଇଟା ଭିତରୁ ବଡ଼ ସଂଖ୍ୟା କେଉଁଟା? ଏଇଟା। ଏଇଟା ଅଛି କ'ଣ? ରେଖାଙ୍କ ଅଛି। ତେଣୁକରି ରେଖାଙ୍କ ଚିହ୍ନଟି ଦେଇଦେଲି। ହେଲା, ଜାଣିପାରିଲ? ତାପରେ ସେମିତି ଦେଖିବ କ'ଣ, ଦୁଇ ବାହାରି ପଡ଼ିଲା। ଦୁଇ ବାହାରି ପଡ଼ିଲା, ଲେଖିବା କେଉଁଠି? ଏଇଠି ଦୁଇର ରେଖାଙ୍କ କରିବା। ପୁଣି ସେଇ ଦୁଇଟା ଗୁଣିବା, ଏକର ରେଖାଙ୍କ ଗୁଣନ ଦୁଇର ରେଖାଙ୍କ କେତେ ହେବ? ଏକ ଦୁଣେ ଦୁଇ। ଏଠି ଦୁଇଟା ଯାକ ରେଖାଙ୍କ ଅଛି ମାନେ ଗୁଣନ ବେଳେ ରେଖାଙ୍କ କଟିଯିବ। ତାପରେ ଦୁଇ ପଳେଇ ଆସିଲା। ତାପରେ ଏଇ ଦୁଇଟା ପୁଣି ମିଶାଯିବ। ଆଠ ଦୁଇ କେତେ? ଆଠ ମିଶାଣ ଦୁଇ। ମୁଁ ସବୁ ଷ୍ଟେପ୍ ଲେଖିଦେଉଛି, ତୁମେ ଜାଣିପାରିବ, ଦେଖିବ। ଆଠ ଦୁଇ କେତେ? 10 ବାହାରି ପଡ଼ିଲା। ତାପରେ ଏଠି 10 ବାହାରି ପଡ଼ିଲା। 11ଠୁ ସାନ ଅଛି, ଏଟାର କିଛି କାଟେ ପଡ଼ିବନି। କେବଳ ପୁଣି ଏଇ ସଂଖ୍ୟାଟିକୁ ଆମେ କ'ଣ କରିଦେବା? ପରମିତ୍ରଟା ଖୋଲିଦେବା। ଦୁଇର ପରମିତ୍ର କେତେ? ଆଠ। ତିନିର ଏକ ପଳେଇଲା, ଦୁଇ। ରେଖାଙ୍କ ରୂପ ଏଇ ସଂଖ୍ୟା ଯେତେବେଳେ ହେବ, ଏକ ବିୟୋଗ ହେବ, ପଳେଇଲା, ଦୁଇ ହେଇଗଲା। ତାପରେ ଏଇଠି ଦେଖ, ଏଇଟା ଭାଗ ଶେଷ, ଭାଗ ଫଳ ବାହାରି ପଡ଼ିଲା, ଭାଗ ଶେଷ ବାହାରି ପଡ଼ିଲା। ଦେଖିଦେବା, ଏଇଠି ମିଶାଇଦେବା, ଗୁଣିକି ଦେଖିଦେବା। ଏକ ଗୁଣନ ଆଠ କେତେ? ଏକ, ଏକ ଆଠ ଆଠ ବା ଆଠ ଏକ ଆଠ ମିଶାଣ ଶୂନ ଆଠ ଅଛି। ତାହେଲେ ଜାଣିପାରିଲେ ଏଇଟା ଠିକ୍ ଅଛି। ହେଲା, ଏମିତି ତୁମେ ସବୁ କରିବ। ଏଇଟାର ମୁଁ ଦୁଇ ଖଣ୍ଡ ବୁଝେଇଦେଲି, ଗୋଟେ କମ୍ରେ ବୁଝେଇଦେଲି, ଗୋଟେ ଅଧିକାରେ ବୁଝେଇଦେଲି। ତୁମେ ସେଇଟାକୁ ପୁରା ସବୁ କରିବ। ଆମର ଅଧେ କିଛି କରିଦେଇଥିଲ, ଯଦି ସେଇଟା ବି ନ ହେଇଥିବ ତାହେଲେ ଆଉ ଥରେ ଦେଖିକି କରିବ। ତାହେଲେ ସେଇ ନିଖିଳ ହରଣ କେଉଁଟା କରିଦେବ? ନିଖିଳ ଭିତରେ ହରଣ ଯେଉଁଟା, ପୁରୁଣା ପାଠର ଆଲୋଚନା ଦୁଇ ନମ୍ବରଟାର ଛଅରୁ ଠ ପର୍ଯ୍ୟନ୍ତ କରିଦେବ। ଛଅରୁ ଠ ହେଲା, ଏତିକି କରିକି ମୋତେ ପଠାଇବ।